ନାମ ଦେଖିବା ଆମର ଏସେ ୱାନ୍ ଏକ୍ଜାମ୍ ପାଇଁ ଇତିହାସର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ସର୍ଟ କ୍ୱେଶ୍ଚିନ୍। ଏକ ନମ୍ବର କ୍ୱେଶ୍ଚିନ୍, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ କେଉଁ କମିଶନ ଭାରତକୁ ଆସିଥିଲା? ସେଲା ସାଇମନ୍ କମିଶନ ଭାରତକୁ ଆସିଥିଲା। ଦୁଇ ନମ୍ବର, କେବେ ସାଇମନ୍ କମିଶନ ଗଠିତ ହୋଇଥିଲା? ସାଇମନ୍ କମିଶନ 1927 ମସିହାରେ ଗଠିତ ହୋଇଥିଲା। ତିନି ନମ୍ବର କ୍ୱେଶ୍ଚିନ୍, ସାଇମନ୍ କମିଶନ ସଦସ୍ୟ ସଂଖ୍ୟା କେତେ ଥିଲା? ସାଇମନ୍ କମିଶନର ସଦସ୍ୟ ସଂଖ୍ୟା 7 ଜଣ ଥିଲେ। ଚାରି ନମ୍ବର, କଂଗ୍ରେସର କେଉଁ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା? କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପାଞ୍ଚ ନମ୍ବର, ସାଇମନ୍ କମିଶନ କେଉଁଦିନ ଭାରତରେ ପହଞ୍ଚିଥିଲା? ସାଇମନ୍ କମିଶନ 1928 ଫେବୃଆରୀ 3 ତାରିଖରେ ଭାରତରେ ପହଞ୍ଚିଥିଲା। ଛଅ ନମ୍ବର କ୍ୱେଶ୍ଚିନ୍, ସାଇମନ୍ କମିଶନ ଭାରତର କେଉଁ ସ୍ଥାନରେ ପଦାର୍ପଣ କରିଥିଲା? ସାଇମନ୍ କମିଶନ ଭାରତର ମୁମ୍ବାଇଠାରେ ପଦାର୍ପଣ କରିଥିଲା। ସାତ ନମ୍ବର, ସାଇମନ୍ କମିଶନକୁ ବିରୋଧ କରି କେଉଁ ଦୁଇ ଜଣ ବ୍ୟକ୍ତି ଲକ୍ଷ୍ନୌଠାରେ ପୁଲିସ ଲାଠିମାଡ଼ର ଶିକାର ହୋଇଥିଲେ? ସେ ହେଉଛି ଜବାହରଲାଲ ନେହେରୁ ଆଉ ଗୋବିନ୍ଦ ବଲ୍ଲଭ ପନ୍ତ। ଅପସନ୍ ସି କରେକ୍ଟ ଆନ୍ସର। ଆଠ ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ପଞ୍ଜାବ କେଶରୀ ନାମରେ ଖ୍ୟାତ? ସେ ହେଉଛି ଲାଲା ଲାଜପତ ରାୟ ପଞ୍ଜାବ କେଶରୀ ନାମରେ ଖ୍ୟାତ। ନଅ ନମ୍ବର, 1928 ନଭେମ୍ବର 17 ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା? ସେ ହେଉଛି ଲାଲା ଲାଜପତ ରାୟ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦଶ ନମ୍ବର କ୍ୱେଶ୍ଚିନ୍, 1929 ଜାତୀୟ କଂଗ୍ରେସର ଅଧିବେଶନ କେଉଁଠାରେ ବସିଥିଲା? ସେ ହେଉଛି ଲାହୋରଠାରେ। ପିଲାମାନେ, ଯଦି ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନ ତାହେଲେ ସର୍ଚ୍ଚ କରିବ 10th Point କୁମାର ସାର୍, ଯାହା ଅଛି ୟୁଟ୍ୟୁବରେ, ସେଠି ସର୍ଚ୍ଚ କଲେ ଯାଇକି ଗ୍ରୁପରେ ଜଏନ୍ ହେଇପାରିବ। ଯେକୌଣସି ଏଜୁକେସନାଲ ଭିଡ଼ିଓର PDF ଏବଂ ଏଇ ଭିଡ଼ିଓ କେତେଟା ଲାଇଭ୍ କ୍ଲାସ୍ ହୁଏ ଜାଣିପାରିବ। ଥ୍ୟାଙ୍କ ୟୁ। ଏଗାର ନମ୍ବର କ୍ୱେଶ୍ଚିନ୍ ଦେଖିବା, 1929 ଲାହୋର କଂଗ୍ରେସ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ସେ ହେଉଛନ୍ତି ଜବାହରଲାଲ ନେହେରୁ। ବାର ନମ୍ବର, କଂଗ୍ରେସର ଲାହୋର ଅଧିବେଶନରେ କେଉଁ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ସେ ହେଉଛି ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। ତେର ନମ୍ବର, 1929 ଡିସେମ୍ବର 31 ଜବାହରଲାଲ ନେହେରୁ କେଉଁ ନଦୀ କୂଳରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ସେ ହେଉଛି ରାବି ନଦୀ କୂଳରେ। ଚଉଦ ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା? ସେ ହେଉଛି 1930 ଜାନୁଆରୀ 26 ତାରିଖ ଦିନ। ପନ୍ଦର ନମ୍ବର କ୍ୱେଶ୍ଚିନ୍, କଂଗ୍ରେସର କେଉଁ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା? ସେ ହେଉଛି ଲାହୋର ଅଧିବେଶନ। ଅପସନ୍ ସି କରେକ୍ଟ ଆନ୍ସର। ଷୋହଳ ନମ୍ବର କ୍ୱେଶ୍ଚିନ୍, କେବେ ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ସେ ହେଉଛି 1930 ମାର୍ଚ୍ଚ 12 ତାରିଖରେ ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ସତର ନମ୍ବର, ଦାଣ୍ଡି ଯାତ୍ରାରେ କେତେଜଣ କଂଗ୍ରେସ କର୍ମୀ ଗାନ୍ଧୀଜୀଙ୍କ ସହ ସାମିଲ ହୋଇଥିଲେ? ସେ ହେଉଛି 78 ଜଣ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଅଠର ନମ୍ବର କ୍ୱେଶ୍ଚିନ୍, ସାବରମତୀଠାରୁ ଦାଣ୍ଡି କେତେ ମାଇଲ୍? ସାବରମତୀଠାରୁ ଦାଣ୍ଡି 241 ମାଇଲ୍ ଥିଲା। ଉଣେଇଶ ନମ୍ବର, କେବେ ଗାନ୍ଧୀଜୀ ଲବଣ ଆଇନ ଭଙ୍ଗ କରିଥିଲେ? ଗାନ୍ଧୀଜୀ 1930 ଏପ୍ରିଲ 6 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ। କୋଡ଼ିଏ ନମ୍ବର, କେଉଁ ଦିନ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? ସେ ହେଉଛି 1930 ଏପ୍ରିଲ 9 ତାରିଖ ଦିନ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଗଲା। ଏକୋଇଶ ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟର ଜନତା ଜଙ୍ଗଲ ଆଇନ ଭଙ୍ଗ କରିଥିଲେ? କେଉଁ ରାଜ୍ୟର? ସେ ହେଉଛି ମହାରାଷ୍ଟ୍ର ରାଜ୍ୟର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ବାଇଶ ନମ୍ବର କ୍ୱେଶ୍ଚିନ୍, ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କ'ଣ? ସେ ହେଉଛି ମହିଳାମାନଙ୍କର ଯୋଗଦାନ। ଅପସନ୍ ସି କରେକ୍ଟ ଆନ୍ସର। ତେଇଶ ନମ୍ବର, ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? ସୀମାନ୍ତ ଗାନ୍ଧୀ ଭାବେ ଖାନ୍ ଅବଦୁଲ ଗଫର ଖାନ୍ ପରିଚିତ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଚବିଶ ନମ୍ବର କ୍ୱେଶ୍ଚିନ୍, କେବେ ପ୍ରଥମ ଗୋଲ୍ ଟେବୁଲ୍ ବୈଠକ ବସିଥିଲା? ପ୍ରଥମ ଗୋଲ୍ ଟେବୁଲ୍ ବୈଠକ 1930 ମସିହାରେ ବସିଥିଲା। ପଚିଶ ନମ୍ବର, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମାର୍ଚ୍ଚ 5 ତାରିଖରେ ସମ୍ପାଦିତ ହୋଇଥିଲା। ଛବିଶ ନମ୍ବର, 1931 ସେପ୍ଟେମ୍ବର 7 ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଦ୍ୱିତୀୟ ଗୋଲ୍ ଟେବୁଲ୍ ବୈଠକ କେଉଁଠାରେ ବସିଥିଲା? ଦ୍ୱିତୀୟ ଗୋଲ୍ ଟେବୁଲ୍ ବୈଠକ ଲଣ୍ଡନ ଠାରେ ବସିଥିଲା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ସତେଇଶ ନମ୍ବର କ୍ୱେଶ୍ଚିନ୍, ଦ୍ୱିତୀୟ ଗୋଲ୍ ଟେବୁଲ୍ ବୈଠକରେ କଂଗ୍ରେସର କେତେଜଣ ପ୍ରତିନିଧି ଯୋଗ ଦେଇଥିଲେ? କଂଗ୍ରେସର ଜଣେ ପ୍ରତିନିଧି ମାତ୍ର ଯୋଗ ଦେଇଥିଲା।
28 नंबर, द्वितीय गोल टेबुल बैठक में किए अध्यक्षता करते? द्वितीय गोल टेबुल बैठक में रामसे मैकडोनाल्डो अध्यक्षता करते। जी 29 नंबर क्वेश्चन, द्वितीय गोल टेबुल बैठक में किए गांधीजी को अर्धनग्न फकीर भाव आक्षेप करते? विंस्टन चर्चिल। विंस्टन चर्चिल गांधीजी को अर्धनग्न फकीर भाव आक्षेप करते। 30 नंबर, गांधीजी केबे द्वितीय गोल टेबुल बैठक में जोगदे भारत फेरी? से होती 1931 डिसेम्बर 28 तारीख में। बुझेगा तेल आम ये पढ़ले द्वितीय गोल टेबुल बैठक में कंग्रेस केत प्रतिनिधि जोग देते जड़े मात्र सी किए सी गांधीजी। 31 नंबर क्वेश्चन, 1931 एप्रिल रे किए भारत वाइसराय भाव में कार्यभार ग्रहण कले? से होती लॉर्ड विलिंगडन। 32 नंबर, इंग्लैंड रो केउ प्रधानमंत्री हरिजन मान एक पृथक निर्वाचन मंडल घोषणा करते? से होती रामसे मैकडोनाल्डो। पाने 33 नंबर क्वेश्चन, पुनार केउ कारागार रे गांधीजी 1932 सेप्टेम्बर 20 रु आमरण अनशन आरंभ करते? से होती येरभाड़ा कारागार रे। ऑप्शन ए करेक्ट आंसर। 34 नंबर, इंग्रेज सरकार केउ चुक्ति अनुजाई दलित मानी पृथक निर्वाचन मंडल व्यवस्था प्रत्याहार कले? से होती पुना चुक्ति अनुजाई। ऑप्शन सी करेक्ट आंसर। 35 नंबर क्वेश्चन देखा, तृतीय गोल टेबुल बैठक केबे अनुष्ठित होता? तृतीय गोल टेबुल बैठक आमर कौन 1932 डिसेम्बर सॉरी नवंबर 17 तारीख में अनुष्ठित होता। ऑप्शन बी करेक्ट आंसर। 36 नंबर, भारत शासन आईन 1935 केबे ब्रिटिश पार्लियामेंट रे गृहीत होला? से होती 1935 अगस्त 2 तारीख में गृहीत होला। 37 नंबर क्वेश्चन, द्वितीय पर्याय आईन अमान्य आंदोलन केबे औपचारिक भाव प्रत्याहित होला? से होती 1934 एप्रिल औपचारिक भाव प्रत्याहृत होला। ऑप्शन सी करेक्ट आंसर। 38 नंबर, 1930 मार्च 16 कांग्रेस रो उत्कल प्रादेशिक कमिटी रो बैठक केउठारे बसीथिला? सुनंती बालेश्वर ठारे बसथिला। ऑप्शन बी करेक्ट आंसर। 39 नंबर क्वेश्चन, किए ओडिशा रे आईन अमान्य आंदोलन रो नेतृत्व नेइथिले? सुनंती गोपबंधु चौधरी। ऑप्शन सी करेक्ट आंसर। 40 नंबर क्वेश्चन, इंचुडी रो लवण सत्याग्रह भारत रे केउ स्थान अधिकार करथिला? इंचुडी रो लवण सत्याग्रह भारत रे द्वितीय स्थान अधिकार करथिला। 41 नंबर क्वेश्चन, इंचुडी सत्याग्रह पाई सत्याग्रही माने केउठरु पदयात्रा आरंभ करथिले? से होची स्वराज आश्रमरु पदयात्रा आरंभ करथिले। 42 नंबर, 1930 एप्रिल 8 रे गोपबंधु चौधरी को केउठारे गिरफ्त करा जाई थिला? से होची चांदोल ठारे गिरफ्त करा जाईथिला। 43 नंबर क्वेश्चन, इंचुडी यात्रा समय रे गोपबंधु चौधरी को गिरफ्त करा जीवा परे सत्याग्रही मानंकर नेतृत्व किए नेइथिले? जोंति आचार्य हरिहर दास। ऑप्शन सी होची करेक्ट आंसर। पिला माने एते बळ जाय जदि तमे हम चैनल को सब्सक्राइब करना चैनल को सब्सक्राइब करि परिबो एवं पाखर थिबा बेल आइकन को माने दबे परिबो जेहेतु नेक्स्ट वीडियो रो नोटिफिकेशन तमे पाई परिबो। थैंक।